ହ୍ୟାଲୋ, ହାଏ, ନମସ୍କାର। Welcome to my channel. ଏହି ଜାଗାକୁ ଦେଖି ଆପଣମାନେ ଭାବୁଥିବେ, ଏ ସୁନ୍ଦର ଜାଗାଟି କେଉଁଠି? ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଜାଣିଥିବେ ଏ ଜାଗାଟି କେଉଁ ଜାଗାରେ। ଏ ହେଉଛି ଦାମନଯୋଡ଼ି। ଏଇଟା କୋରାପୁଟରେ ଅଛି ଏ ଜାଗାଟି। ଏଠି ଆମ ଓଡ଼ିଶାର ସବୁଠୁ ବଡ଼ ହନୁମାନ ଷ୍ଟାଚ୍ୟୁ ଏଠି ଅଛନ୍ତି। ମହାବୀର ହନୁମାନ ଏଠି ଅଛନ୍ତି। ଜାଗାଟି ବହୁତ ସୁନ୍ଦର। ଏ ହେଉଛି ହନୁମାନଙ୍କର ମନ୍ଦିର। ଏଇଟା ହେଉଛି ମନ୍ଦିରର ସୁନ୍ଦର ପରିବେଶ। ଏବେ ଆମେ ଯିବା ମନ୍ଦିର ଭିତରକୁ। ଏଠି ଆପଣମାନେ ଦେଖିପାରୁଥିବେ, ହନୁମାନ ମହାପ୍ରଭୁ ଏଠାରେ ଅଛନ୍ତି। ଏ ହେଉଛି ଆମର ଗାର୍ଡ଼େନ୍ ଏରିଆ, ବହୁତ ସୁନ୍ଦର ପାହାଡ଼ ସହ। ଆମେ ପହଞ୍ଚିଲା ବେଳକୁ ଏଠି ସନସେଟ୍ ହେଇଯାଇଥିଲା। ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ ମନ୍ଦିରକୁ ଆସିବା ପାଇଁ। ଏସବୁ ହେଉଛି ଆମର ଗାର୍ଡ଼େନ୍ ଏରିଆ। ଇଏ ହେଉଛି ହନୁମାନଙ୍କ ଷ୍ଟାଚୁ। ଏ ଷ୍ଟାଚୁ ହେଉଛି ଆମ ଓଡ଼ିଶାର ସବୁଠୁ ଉଚ୍ଚତମ ହନୁମାନ ଷ୍ଟାଚୁ, ମହାବୀରଙ୍କ ଷ୍ଟାଚୁ। ଏଠି ଯେଉଁ କଳା କଳା ଆପଣ ଦେଖିପାରୁଥିବେ ଭଗବାନଙ୍କ ଦେହରେ, ଏ ହେଉଛନ୍ତି ବହୁତ ବଡ଼ ମହୁ ଫେଣା ହେଇଛି। ସେଥିପାଇଁ ଉପରକୁ ଯିବା ଏବେ ବନ୍ଦ କରିଦେଇଛନ୍ତି। ଆଗରୁ ଏ ଜାଗାକୁ ଛାଡ଼ୁଥିଲେ, କିନ୍ତୁ ଏବେ ଛାଡ଼ୁନାହାନ୍ତି ସେଠିକି। ଆପଣ ପାଖରୁ ଦେଖିପାରୁଥିବେ କେତେ ବହୁତ ବଡ଼ ବଡ଼ ମହୁ ଫେଣା ଅଛି ଏଥିରେ। ପ୍ରାକୃତିକ ପରିବେଶ ସହ ଜାଗାଟି ବହୁତ ସୁନ୍ଦର। ଏଠି ଆପଣ ବହୁତ କିଛି ଦେଖିବାକୁ ପାଇବେ। ଆଉ ତ ଗାର୍ଡ଼େନ୍ ଏରିଆ ବହୁତ ହି ସୁନ୍ଦର। ଆପଣ ଏଠି ବହୁତ ଆରାମସେ ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ ସବୁ ଅଛି, ଫୁଲ ଗଛ ସବୁ ଲଗା ହେଇଛି। ଏଠି ବହୁତ ସାରା ଷ୍ଟାଚୁ ବି ଅଛନ୍ତି, ଏମିତି ଫ୍ୟାନ୍ସି ଷ୍ଟାଚୁ ସବୁ। ଦେନ୍ ଏଇଟା ହେଉଛି ୱାଟର ଫାଉଣ୍ଟେନ୍। ସନସେଟ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ, ମନ୍ଦିରର ଫ୍ରଣ୍ଟ। ମନ୍ଦିର ଉପରେ ମହାବୀର ଅଛନ୍ତି, ମହାବୀର ପ୍ରଭୁ ଅଛନ୍ତି। ଆଉ ଏଇଟା ହେଉଛି ପୁରା ଫ୍ରଣ୍ଟ। ଏଇଟା ହେଉଛି ୱାଟର ଫାଉଣ୍ଟେନ୍। ଏଇଥିରୁ ହିଁ, ଏଇ ହାତରୁ ହିଁ ପାଣି ପଡ଼େ, ଯେଉଁଟାକି ଆମେ ଯେଉଁଦିନ ଯାଇଥିଲୁ ସେଦିନ ବନ୍ଦ ଥିଲା। Some reason why, I don't know, but ସେଇଟା ବନ୍ଦ ଥିଲା। ଏଇଟା ହେଉଛି ସରଜୁ ପୁଷ୍କରିଣୀ। ଏଠି ନନ୍ଦୀ ମହାରାଜ ଅଛନ୍ତି। ନନ୍ଦୀ ମହାରାଜଙ୍କର ଷ୍ଟୋରି ସାଇଡ଼୍ରେ ବି ଲେଖା ହେଇଛି, ସେ କେମିତି ଏଠି ସ୍ଥାପନା ହେଲେ। ତ ଏଠି ଆ ଭିତରେ ବି ଧ୍ୟାନ ମୁଦ୍ରାରେ ମହାବୀର ବସିଛନ୍ତି। ସରଜୁ ପୁଷ୍କରିଣୀ, ଯେମିତି ଆମର ଅଯୋଧ୍ୟାରେ ସରଜୁ ନଦୀ ଅଛି, ସେମିତି ଏଠି ସରଜୁ ପୁଷ୍କରିଣୀ ଅଛି। ଏବେ ତ ଏଠି ତ ବହୁତ ଅନ୍ଧାର ହେଇ ଆସିଥିଲା। ପୁରା ଅନ୍ଧାର ନାହିଁ, କିନ୍ତୁ ବହୁତ ସାରା ସନସେଟ୍ ହେଇ ଆସିଥିଲା ଏଠି। ଏ ହେଉଛନ୍ତି ଭଗବାନଙ୍କର ପୁରା ଜୁମ୍ ଇନ୍